ନମସ୍କାର। ଆସନ୍ତୁ, ଆଜି ଆମେ ଗୋଟା ବାଇଗଣ ଭଜା ବନେଇବା। ଆଉ ଏଇ ଭଜାରେ ମୁଁ ସ୍ୱତନ୍ତ୍ର ଗୋଟେ ଅଲଗା ଟାଇପ୍ର ପୁର ଦେବି। ଆଉ ତେବେ ଦେଖନ୍ତୁ ମୁଁ କେମିତି ବନାଉଛି। ମୁଁ ଏଠି ବନେଇବା ପାଇଁ କଅଁଳିଆ ଛନଛନିଆ ଯେଉଁ ଛୋଟ ଛୋଟ ବାଇଗଣ ମୁଁ ନେଇଛି, ସେଇ ବାଇଗଣକୁ ପ୍ରଥମେ ଏମିତି ଚିରା ଲଗେଇକି କାଟି ଆଣୁଛି। ତାପରେ ତାକୁ ପାଣିରେ ଧୋଇକି ରଖୁଛି। ତାପରେ ମସଲାରେ ମୁଁ ନେଉଛି ରସୁଣ, କଞ୍ଚା ଲଙ୍କା, ବାଦାମ ମଞ୍ଜି ଆଉ ଅଳ୍ପ ଟିକେ ଧନିଆ ପତ୍ର ଆଉ ଜିରା। ବାସ୍, ଏତିକିକୁ ନେଇକି ମୁଁ ଗୋଟେ ଦରଦଡ଼ା ପେଷ୍ଟଟେ ବନେଇ ଆଣୁଛି। ପାଣି ନ ଦେଇକି ମୁଁ ତାକୁ ପିଶି ଆଣୁଛି, କାହିଁକିନା ଟିକେ ଦରଦଡ଼ା ରହିଲେ ଏଇ ପୁରଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ପେଶି ଆଣିଛି। ତାପରେ ସେଇ ମସଲାଟାକୁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ଟିକେ ଭାଜି ଆଣୁଛି। ସେଥିରେ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇକି, ଧନିଆ ଗୁଣ୍ଡ ଟିକେ ଦେଇକି ତାକୁ ଭାଜି ଆଣୁଛି। ଖାଲି ଜଷ୍ଟ ଅଳ୍ପ ଟିକେ ସମୟ ପାଇଁ ଭାଜି। ତାପରେ ସେଥିରେ ଟିକେ ଭାଜି ହେଇଗଲା ପରେ ସେଥିରେ ଅଳ୍ପ ଟିକେ ମୁଁ ବେସନ ଦେଉଛି। ପାଖାପାଖି 6ଟା ବାଇଗଣ ପାଇଁ 2 ସ୍ପୁନ୍ ମୁଁ ବେସନ ଦେଉଛି। ଦେଇକି ତାକୁ ଭାଜି ଆଣୁଛି ଖାଲି ଅଳ୍ପ ଟିକେ ସମୟ ପାଇଁ। ଦେଖନ୍ତୁ, ଏମିତି ଭାବରେ ଭାଜି ଆଣୁଛି। ତାପରେ ମସଲାଟାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ମୁଁ ତାକୁ ମସଲାଟାକୁ ବାହାର କରି ଆଣିକି ଥଣ୍ଡା କରିନେଉଛି। ତାପରେ ସେଇ ଗୋଟା ବାଇଗଣ ଭିତରେ ମୁଁ ସେଇ ମସଲାକୁ ପୁର ଆକାରରେ ଏମିତି ଭାବରେ ଷ୍ଟଫିଂ ଦେଉଛି। ସେଇଟା ଦେଖନ୍ତୁ, ଭଲ ଭାବରେ ଏମିତି ଷ୍ଟଫିଂ ଦେଇଦେବେ। ଦେଇଦେଇକି ଏମିତି ଭାବରେ ରଖିବେ। ତାପରେ ଏଇ ବାଇଗଣକୁ ନେଇକି ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ଏମିତି ଭାବରେ ଭାଜି ଆଣିବେ। ଗୋଟା ଗୋଟା କରିକି ତାକୁ ଭଲ ଭାବରେ ସଜେଇକି ଭାଜି ଆଣିବେ। ଆଉ ଟିକେ ଧିମି ଆଞ୍ଚରେ ଭାଜିବେ ଆଉ ତାକୁ ଢାଙ୍କଣା ଲଗେଇକି କିଛି ସମୟ ଭାଜିବେ। ଦେଖିବେ, ଧୀରେ ଧୀରେ ବାଇଗଣଟା ବହୁତ ସୁନ୍ଦର ଭାବରେ ସିଝିଯିବ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ବହୁତ ଧିମି ଆଞ୍ଚରେ ଭାଜିଲେ ବାଇଗଣ ଭଜାଟା ବହୁତ ସୁନ୍ଦର ଲାଗିଥାଏ ଆଉ ଭିତରେ ମସଲାଟା ବହୁତ ଭଲ ଭାବରେ ସେ ବାଇଗଣ ଭିତରକୁ ଯାଇଥାଏ। ଦେଖନ୍ତୁ, ଏମିତି ଭାବରେ ଭାଜି ନେବେ। ଏଇ ବାଇଗଣ ଭଜାକୁ ଆପଣ ଗରମ ଭାତ ହେଉ କି ପଖାଳ, ଯାହା ସହିତ ବି ଖାଇଲେ ବହୁତ ସୁଆଦିଆ ଲାଗେ। ପାଖାପାଖି 20 ମିନିଟ୍ ପାଖାପାଖି ଲାଗିଥାଏ ଏ ବାଇଗଣ ଭଜା ହେବା ପାଇଁ। ଦେଖନ୍ତୁ, ଏମିତି ଭାବରେ ଭାଜି ନେଇକି ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟ କରି କହିବେ କେମିତି ହେଇଥିଲା ବାଇଗଣ ଭଜା। ସତ କହୁଛି, ବହୁତ ସୁଆଦିଆ ଲାଗିବ ଏ ବାଇଗଣ ଭଜା। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ବହୁତ ଭଲ ଲାଗୁଥାଏ, ତେବେ ଲାଇକ୍ ଆଉ କମେଣ୍ଟ ନିହାତି କରିବେ। ସବସ୍କ୍ରାଇବ୍ ତ ମୋ ଚ୍ୟାନେଲକୁ ନିହାତି କରିଦେବେ। Thanks for watching.